ସଂକ୍ରାନ୍ତି ହୋଇଥାଏ। ଜଣେ ଭକ୍ତ ବହୁତ ଖୁସିରେ ଆତ୍ମବିଭୋର ହୋଇ ମନ୍ଦିରକୁ ଶିବ ଦର୍ଶନ କରିବାକୁ ଯାଉଥାଏ। ଜଣେ ଭକ୍ତ ସବୁ କିଛି ଫଳ, ସେଉ, କଦଳୀ, ଅଙ୍ଗୁରୁ, କମଳା, ମହୁ, ସବୁ କିଛି ଫଳ ଆଉ 101 ଟଙ୍କା, ନଡ଼ିଆ ସବୁ କିଛି ନେଇ ମହା ଆନନ୍ଦରେ ଶିବ ଦର୍ଶନ କରିବାକୁ ସେ ଯାଉଥାଏ। ହେଲେ ମନ୍ଦିର ଯାଏଁ ସିଏ ଗଲା। ମନ୍ଦିର ବାହାରେ କେତେ ଭିକାରୀ ବସିଥିଲେ। ସେଥିରୁ ଜଣେ ଭିକାରୀ କହିଲା, ମୁଁ ଖାଇନି, ମୋତେ ଭାରି ଭୋକ ହେଉଛି, ମୋତେ କିଛି ଫଳ ଦିଅ ଏଇଥିରୁ ଆଉ କିଛି ପଇସା ଦିଅ। ହେଲେ ସେ ଭକ୍ତ ଜଣକ ସବୁତକ ନେଇ ତା ପାଖରେ ରଖିଦେଲା। ସେଥିରେ 101 ଟଙ୍କା ଥିଲା ଆଉ ଫଳ ଥିଲା। ଭିକାରୀ ଜଣକ ଫଳମୂଳ ସବୁ ଖାଇଲା, କଦଳୀ ଖାଇଲା। 101 ଟଙ୍କା ପାଇ ବହୁ ଆନନ୍ଦିତ ହେଲା, ବହୁତ ଖୁସି ହେଲା। ହେଲେ ଭକ୍ତ ଜଣକ ଖାଲି ହାତରେ ମନ୍ଦିରକୁ ଗଲା ଆଉ ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୋ ପାଖରେ ଆଉ କିଛି ନାହିଁ, ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ମୁଁ ଆଜି ମୋ ମନ ଭାରି ଦୁଃଖ, ମୁଁ ତୁମକୁ ଆଜି କିଛି ଦେଇପାରିଲି ନାହିଁ। ଏମିତି କହି ମୁଣ୍ଡିଆ ମାରି ଶାନ୍ତିରେ ଘରକୁ ପଳେଇଲା। ହେଲେ ତା ମନ ଭାରି ଦୁଃଖ। ସେଦିନ ରାତିରେ ସିଏ ସ୍ୱପ୍ନ ଦେଖିଲା ଭଗବାନଙ୍କୁ, ସ୍ୱୟଂ ଶିବ ଶଙ୍କରକୁ ସ୍ୱପ୍ନ ଦେଖିଲା। ଆଉ ଭଗବାନ ତାକୁ ସ୍ୱପ୍ନରେ କହିଲେ, ମୋ ପ୍ରିୟ ଭକ୍ତ, ତୁ ଯେଉଁ ସେ ଭିକାରୀକି ଦେଲୁ ନା, ପୁରାପୁରି ମନ ଖୁସିରେ, ପୁରାପୁରି ଆତ୍ମାରୁ ମନ ଖୁସିରେ ତୁ ଦେଲୁ, ମୁଁ ସବୁ କିଛି ପାଇଗଲି। ମୋତେ ଦବା କିଛି ଦରକାର ନାହିଁ, ମୁଁ ସବୁ କିଛି ପାଇଗଲି। ମୁଁ ପ୍ରତି ଆତ୍ମାରେ ବସିଥାଏ। ତୁ କ'ଣ ଖାଲି ମୋତେ ଦେଇଥିଲେ ମୁଁ ପାଇଥାନ୍ତି? ସେ ଭିକାରୀକି ଯେଉଁ ଦେଲୁ, ସିଏ ଶାନ୍ତି ହେଲା ତ ମୁଁ ବି ଶାନ୍ତି ହୋଇଗଲି। ଏଥିରେ ମୁଁ ବହୁତ ଖୁସି ତୋ ଉପରେ। ତୁ ହିଁ ମୋର ପ୍ରକୃତ ଭକ୍ତ। ଏଇଥିରୁ ଜଣାପଡ଼ୁଛି ଭଗବାନ ହାତ ବଢ଼େଇକି ସ୍ୱୟଂ କିଛି ନିଅନ୍ତିନି, ସିଏ ଅନ୍ୟର ହସ ଖୁସିରେ ଥାଆନ୍ତି। ଆମେ ଯଦି କାହାକୁ ହସ ଖୁସି ଦେଇପାରିବା, କାହା ମନକୁ ଜିତି ପାରିବା, ସିଏ ହେଉଛି ପ୍ରକୃତରେ ଭଗବାନଙ୍କୁ ପାଇବା। ଯଦି ଭଗବାନଙ୍କର ପ୍ରକୃତରେ ଆପଣ ଭକ୍ତ ହେବାକୁ ଚାହୁଁଛନ୍ତି, ପ୍ରକୃତରେ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଗୋଟେ ଦୁଃଖୀ ମନରେ ହସ ଫୁଟାନ୍ତୁ। ଯଦି ସିଏ ହସିଲା ନା, ଜାଣିଲେ ଯେ ଆପଣ ସ୍ୱୟଂ ଭଗବାନଙ୍କୁ ପାଇଲେ।